ଡକ୍ଟର ଭାଗବତ ସାହୁଙ୍କର ଉଦ୍ୟମରେ ଆଲାବାମା ୟୁଏସ୍ରେ ଇଣ୍ଟରନ୍ୟାସନାଲ୍ ଜଗନ୍ନାଥ ସୋସାଇଟି ଉଦ୍ଘାଟିତ ହେଲା। ସେହି ଅନୁଷ୍ଠାନର ଆଜି ଏହି କିଟ୍ ପରିସରରେ କିଟ୍ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଭାରତ ପାଇଁ ପ୍ରଥମ ତାଙ୍କର ଉଦ୍ଘାଟନୀ ସଭା ସେମାନେ ଅନୁଷ୍ଠିତ କଲେ। ଆମର ପ୍ରାର୍ଥନା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦରୁ ଏହି ଅନୁଷ୍ଠାନ ଦ୍ୱାରା ସମଗ୍ର ବିଶ୍ୱରେ ମହାପ୍ରଭୁଙ୍କ ମହିମା ଉତ୍ତମ ଭାବରେ ଏବଂ ଶାସ୍ତ୍ରୀୟ ଢାଞ୍ଚାରେ ଆମର ଶୁଦ୍ଧ ପରମ୍ପରା ଅନୁସାରେ ପ୍ରଚାରିତ ହେଉ। ୱି ୱାଣ୍ଟ ଟୁ ସ୍ପ୍ରେଡ଼ ଦି ଜଗନ୍ନାଥ ତତ୍ତ୍ୱ ଅର୍ ଦି କନ୍ସେପ୍ଟ ଅଫ୍ ଦି ଜଗନ୍ନାଥ ଧର୍ମ ଅର୍ ଜଗନ୍ନାଥ ବିଲିଫ୍ ଅଲ୍ ଓଭର୍ ଦି ୱାର୍ଲ୍ଡ। ସମ୍ ଡେ ଇଟ୍ ମେ ଗୋ ଇଭିନ୍ ଆଉଟସାଇଡ଼ ଦ ୱାର୍ଲ୍ଡ ଆଜ୍ ହିଜ୍ ନେମ୍ ସେଜ୍ ଦ ଲର୍ଡ଼ ଅଫ୍ ଦ ୟୁନିଭର୍ସ ଆଣ୍ଡ ସମ୍ ଡେ ଇଟ୍ ମେ ନଟ୍ ବି ଇନ୍ ମାଇ ଲାଇଫ୍ ଟାଇମ୍ ମେ ବି ଇଟ୍ ୱିଲ୍ ସ୍ପ୍ରେଡ଼ ଟୁ ଦ ମୁନ୍ ଆଣ୍ଡ ମର୍ସ। ଇଟ୍ସ ନଟ୍ ଇମ୍ପସିବଲ୍, ଇଟ୍ ଇଜ୍ ନଟ୍ ଆଇ ମିନ୍ ଆଇ ଡୋଣ୍ଟ ଥିଙ୍କ୍ ଇଟ୍ ୱିଲ୍ ବି ମିରାକଲ୍, ଇଟ୍ ଇଜ୍ ଭେରି ଭେରି ପସିବଲ୍। ସୋ ଦ୍ୟାଟ୍ସ ହ୍ୱାଟ୍ ୱି ୱାଣ୍ଟ ଟୁ ଡୁ ଆଣ୍ଡ ଆଇ ଥିଙ୍କ୍ ଦେର୍ ଇଜ୍ ଅ ଲଟ୍ ଅଫ୍ ଏନ୍ଥୁଜିଆଜିମ୍ ଅଲ୍ ଓଭର୍ ଦି ୱାର୍ଲ୍ଡ ଫ୍ରମ୍ ଡିଫରେଣ୍ଟ କଣ୍ଟ୍ରିଜ୍। ସୋ ଆଇ ଏମ୍ ଟ୍ରାଇଙ୍ଗ୍ ଟୁ ଟେକ୍ ଅଲ୍ କାଇଣ୍ଡସ୍ ଅଫ୍ ଷ୍ଟେପ୍ସ ଟୁ ସି ଇଫ୍ ୟୁ କ୍ୟାନ୍ ହ୍ୟାଭ୍ ସେଣ୍ଟର୍ସ ଅଲ୍ ଓଭର୍ ଦି ୱାର୍ଲ୍ଡ। ୱି ଆର୍ ଗେଟିଂ ଦିସ୍ ଦିସ୍ ଜଗନ୍ନାଥ ଧର୍ମିଜ୍ ଦ ଭକ୍ତସ୍ ଫ୍ରମ୍ ଅଲ୍ ଓଭର୍ ଦ କଣ୍ଟ୍ରି। ଆଜ୍ ୟୁ କୁଡ୍ ସି ଦେର୍ ଆର୍ ପିପୁଲ୍ ଫ୍ରମ୍ ୟୁଏସ୍ଏ, ୟୁ ୱିଲ୍ ସି ଟୁମରୋ ଦେର୍ ଆର୍ ପିପୁଲ୍ ଫ୍ରମ୍ ଜର୍ମନୀ, ଦେର୍ ଆର୍ ପିପୁଲ୍ ଫ୍ରମ୍ ୟୁକେ, ଫ୍ରମ୍ କାନାଡ଼ା ଆଣ୍ଡ ଅଦର୍ ପ୍ଲେସେସ୍। ସୋ ଅଲ୍ ଦିସ୍ ମେଜର୍ କଣ୍ଟ୍ରି, ମେଜର୍ ସିଟିଜ୍ ଅଲ୍ସୋ ଇନ୍ ଇଣ୍ଡିଆ ଲାଇକ୍ ଚେନ୍ନାଇ, କନ୍ୟାକୁମାରୀ, ମୁମ୍ବାଇ, କୋଲକାତା, ଡେଲି, ଦେ ଆର୍ ଅଲ୍ କମିଂ ଟୁମରୋ। ସୋ ହୋପ୍ଫୁଲି ଇଟ୍ ବି ଏ ଗୁଡ୍ ଗ୍ୟାଦରିଂ ଆଣ୍ଡ ୱିଲ୍ ବି ଏବଲ୍ ଟୁ ପାସ୍ ଅନ୍ ଦ ମେସେଜ୍ ଜଗନ୍ନାଥ ଗ୍ରେଟନେସ୍ ଅର୍ ମହିମା ଟୁ ଏଭ୍ରିବଡ଼ି ଆଣ୍ଡ ଦେ ୱିଲ୍ ବି ଦି ଆମ୍ବାସାଡ଼ର୍ସ ଅଫ୍ ଆର୍ ଆସୋସିଏସନ୍ ଆଣ୍ଡ ସ୍ପ୍ରେଡ଼ ଇଟ୍ ଫର୍ଦର୍ ଆଣ୍ଡ ଫର୍ଦର୍। ସୋ ଏଭ୍ରିବଡ଼ି ହିୟର୍ ନୋଜ୍ ହୁ ଇଜ୍ ଲର୍ଡ଼ ଜଗନ୍ନାଥ। ଏଭ୍ରି ଲିଟଲ୍ ଭିଲେଜ୍ ପିପୁଲ୍ ଅର୍ ହ୍ୱାଟଏଭର୍ ୟୁ ମେ ସେ, ଦେ ଆର୍ ଆୱାର୍ ଅଫ୍ ଜଗନ୍ନାଥ, ଦେ ନୋ ଅବାଉଟ୍ ଜଗନ୍ନାଥ। ଜଗନ୍ନାଥ ଇଜ୍ ଦି ରାଷ୍ଟ୍ର ଦେବତା, ହି ଇଜ୍ ଦି କିଙ୍ଗ୍ ଅଫ୍ ଦି ଷ୍ଟେଟ୍, ହି ସୋ ୱିଦାଉଟ୍ ହିଜ୍ ନେମ୍ ନଥିଙ୍ଗ୍ ହ୍ୟାପନ୍ସ ହିୟର୍। ଆଇ ୱାଜ୍ ଟେଲିଙ୍ଗ୍ ଏ ଷ୍ଟୋରି ୟେଷ୍ଟର୍ଡେ ୟୁ କୁଡ୍ ହିୟର୍ ଦ୍ୟାଟ୍ ସୋ ଜଗନ୍ନାଥ ଆଇ ମିନ୍ ଇଜ୍ ଇନ୍ ଆୱାର୍ ହାର୍ଟ, ଇଜ୍ ଇନ୍ ଆୱାର୍ ମାଇଣ୍ଡ, ଇଜ୍ ଇନ୍ ଆୱାର୍ ବ୍ଲଡ୍ ଟୁ। ସୋ ଇଟ୍ ୱାଜ୍ ଅବାଉଟ୍ 42 ଇୟର୍ସ ଆଗୋ ଆକ୍ଚୁଆଲି ଆଇ ୱେଣ୍ଟ ଟୁ ଚେନ୍ନାଇ, ଆଟ୍ ଦ ଟାଇମ୍ ଇଟ୍ ୱାଜ୍ କଲ୍ ମାଡ୍ରାସ୍। ସୋ ୱେନ୍ ଆଇ ଜଏନ୍ ଦେୟାର୍ ମାଇ ଫ୍ରେଣ୍ଡସ୍ କଲିଗ୍ସ ଆଣ୍ଡ ଏଭ୍ରିବଡ଼ି ଆସ୍ ହ୍ୱାର୍ ଆର୍ ୟୁ ଫ୍ରମ୍, ସେଟ୍ ଆଇ ଆମ୍ ଫ୍ରମ୍ କଟକ୍। ଏ ସେ ହ୍ୱାର୍ ଇଜ୍ କଟକ୍? ଏ ସେ ଦାଟ୍ସ ଇନ୍ ଓଡ଼ିଶା। ହ୍ୱାର୍ ଇଜ୍ ଓଡ଼ିଶା? ଆଇ ସେ ଆଇ ୱାଜ୍ ଆଟ୍ ଲସ୍ ହ୍ୱାଟ୍ ଟୁ ସେ। ସୋ ଆଇ ସେଡ୍ ଆଇ ଆମ୍ ଫ୍ରମ୍ ଜଗନ୍ନାଥ ଧାମ। ଓ ୟୁ ଆର୍ ଫ୍ରମ୍ ଜଗନ୍ନାଥ ଧାମ? ସୋ ଦ୍ୟାଟ୍ ୱାଜ୍ ଦି ଆନ୍ସର୍ ଆଣ୍ଡ ଦ୍ୟାଟ୍ ଡେ ଆଇ ଗଟ୍ ଏ ମେସେଜ୍ ମାଇ ସେଲ୍ଫ ଦ୍ୟାଟ୍ ଜଗନ୍ନାଥ ଇଜ୍ ନୋନ୍ ଅଲ୍ ଓଭର୍ ଦି ୱାର୍ଲ୍ଡ, ଇଜ୍ ୱାନ୍ ଅଫ୍ ଦି ଧାମସ୍ ଆମଙ୍ଗସ୍ ଦ ଫୋର୍ ଧାମସ୍ ହ୍ୱିଚ୍ ୱାଜ୍ ଏଷ୍ଟାବ୍ଲିଶ୍ ବାଇ ଆଦି ଶଙ୍କରାଚାର୍ଯ୍ୟ। ସୋ ଆଇ ଆମ୍ କ୍ୟାରିଂ ଅନ୍ ଦ ମେସେଜ୍ ଅଫ୍ ଜଗନ୍ନାଥ ଆକ୍ରସ୍ ଦି ସେଭେନ୍ ଓସନ୍ସ ଆଣ୍ଡ ଆମ୍ ଟ୍ରାଇଙ୍ଗ୍ ଟୁ ଗେଟ୍ ଦି ହେଲ୍ପ ଅଫ୍ ଏଭ୍ରିବଡ଼ି ଆଣ୍ଡ ୱିଥ୍ ଅସ୍ ମହାରାଜା ହାଜ୍ ବିନ୍ ଦେୟାର୍, ହି ହାଜ୍ ବିନ୍ ଟୁ ଷ୍ଟେଟ୍ସ ଆଟ୍ଲିଷ୍ଟ 3 ଟାଇମ୍ସ। ସୋ ୱି ଇନ୍ଭାଇଟେଡ୍ ହିମ୍ ଇନ୍ 97 ଆଣ୍ଡ ହି ଡିଡ୍ ଏ ଲଟ୍ ଅଫ୍ ୱାର୍କ ଦେୟାର୍ ଟୁ ଆଣ୍ଡ ହି ଷ୍ଟିଲ୍ ଡୁଇଂ ଏ ଲଟ୍ ଅଫ୍ ୱାର୍କ। ମୁକ୍ତି ମଣ୍ଡପ ଇଜ୍ ହେଲ୍ପିଂ ଆସ୍ ଏ ଲଟ୍ ଅଫ୍ ଦିସ୍ ସ୍କଲାର୍ସ ଆଣ୍ଡ ରିସର୍ଚର୍ସ ଦେ ଆର୍ ହେଲ୍ପିଂ। ସୋ ୱି ଟ୍ରାଏ ଟୁ ଗେଟ୍ ଅଲ୍ ଦିସ୍ ପ୍ରଫେସର୍, ରିସର୍ଚର୍ସ, ସ୍କଲାର୍ସ, ଓଡ଼ିଶୀ ଡ୍ୟାନ୍ସର୍ସ ଆଣ୍ଡ ଅଲ୍ ଦୋଜ୍ ଟୁ ଷ୍ଟେଟ୍ସ ଆଣ୍ଡ ଦେ ଭିଜିଟ୍ ଡିଫରେଣ୍ଟ ଟେମ୍ପଲ୍ସ ଆଣ୍ଡ ପ୍ରପାଗେଟ୍ ଦିସ୍ ମେସେଜ୍ ଅଫ୍ ଲର୍ଡ଼ ଜଗନ୍ନାଥ ଆଣ୍ଡ ୱି ହାଭ୍ ବିନ୍ ଡୁଇଂ ଦ୍ୟାଟ୍ ସିନ୍ସ 92। ସୋ ଦ୍ୟାଟ୍ସ ହ୍ୱାଟ୍ ୱି ଆର୍ ଡୁଇଂ। ଜଗନ୍ନାଥଙ୍କର ଚେତନା ସମଗ୍ର ବିଶ୍ୱରେ ପରିବ୍ୟାପ୍ତ ହେବା ପାଇଁ ଗୋଟିଏ ସମୟ ଆବଶ୍ୟକ ଥିଲା, ସେ ସମୟ ବର୍ତ୍ତମାନ ପହଞ୍ଚିଛି। ସମୟର ତାତ୍ପର୍ଯ୍ୟ ହେଉଛି ସାରା ପୃଥିବୀରେ ଯେଉଁ ଗ୍ଲୋବାଲାଇଜେସନ୍ ହେଲା, ଆନ୍ତର୍ଜାତିକ ଅର୍ଥନୈତିକ ଗ୍ଲୋବାଲାଇଜେସନ୍, ସେଥିରେ ଚହୁ ଦିଗରୁ ଆମର ସମଗ୍ର ଭାରତବର୍ଷରୁ ବିଭିନ୍ନ ଦେଶରୁ ବିଭିନ୍ନ ସ୍ଥାନକୁ ଯିବା ଆସିବା ଚାଲିଲା 20 ବର୍ଷ ଭିତରେ। ଏ ଚାଲିବା ଭିତରେ
ଲୋକ ଯାଉଛନ୍ତି। ମୁଁ ନିଜେ ଜଣେ ଯାତ୍ରୀ ହିସାବରେ ବାରମ୍ବାର ଆମେରିକା ଯାଇଛି ଓ ଲକ୍ଷ୍ୟ କରିଛି ଯେ ଆମେରିକାର ଯେଉଁ ଆଦିବାସୀ, ଆମର ଯେମିତି ଆଦିବାସୀମାନେ ଶବରମାନେ ପୂଜା କରୁଥିଲେ ଜଗନ୍ନାଥଙ୍କୁ ବୋଲି କୁହାହେଉଛି, ତାଙ୍କର ଆଦିବାସୀମାନେ ଯାହାଙ୍କୁ କୁହାଯାଉଛି ରେଡ୍ ଇଣ୍ଡିଆନ୍, ତାଙ୍କ ଦେଶରେ କହନ୍ତି ଆମେରିକାନ୍ ଇଣ୍ଡିଆନ୍, ତାଙ୍କ ମ୍ୟୁଜିୟମ୍ର ପ୍ରବେଶ ଦ୍ୱାରରେ ଜଗନ୍ନାଥଙ୍କର ଗୋଟେ ପ୍ରତିକୃତି ସ୍ଥାପିତ ହୋଇଛି, ତା ତଳେ ଲେଖା ହେଇଛି ଦ ହାଉସ୍ ଡିଟି ଅଫ୍ ଆମେରିକାନ୍ ଇଣ୍ଡିଆନ୍ସ। ହାଉସ୍ ଡିଟି କହିଲେ ଇଷ୍ଟଦେବ ବୁଝାଏ। ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଆମ ଆଦିବାସୀମାନେ ଯେମିତି ଇଷ୍ଟଦେବ କରି ଜଗନ୍ନାଥଙ୍କୁ ପୂଜା କରନ୍ତି, ସେଠି ଆମେରିକାରେ ମଧ୍ୟ ସେହି ପୂଜା ପଦ୍ଧତି ଆବାହମାନଙ୍କ କାଳରୁ ଚାଲିଛି। ଏଇଟା ମୋତେ ଆଶ୍ଚର୍ଯ୍ୟ କଲା। ତାପରେ ମୁଁ ଆହୁରି ଯେତେବେଳେ ଟିକିଏ ଭିତରକୁ ଗଲି, ମୁଁ ଦେଖିଲି ଯେ ଆମେରିକାର କେନ୍ଦ୍ର ଆମେରିକା ଓ ଦକ୍ଷିଣ ଆମେରିକା ବିଶେଷତଃ ଏଠି ତିନିଟା ସଭ୍ୟତା ଅଛି, ପ୍ରାଚୀନ ସଭ୍ୟତା ଅଛି। ସେଇଟା ହେଉଛି ମାୟା ସଭ୍ୟତା, ଆଉ ଗୋଟେ ହେଉଛି ଆସ୍ତିକ ଆଜତେକ ବୋଲି ତାକୁ କହୁଛି, ଗୋଟେ ଆସ୍ତିକ ସଭ୍ୟତା, ଆଉ ଗୋଟେ ହେଉଛି ଇନ୍କା ସଭ୍ୟତା ବା ଇନ ସଭ୍ୟତା। ଏ ତିନିଟା ଯାକ ହେଉଛି ଭାରତୀୟ ସଭ୍ୟତାର ଅଂଶ, ନାଁ ବି ସେୟା। ମାୟା ହେଉଛି ମୟ, ଆଜତେକ ଯାହାକୁ କହୁଛନ୍ତି ଆସ୍ତିକ ଋଷିଙ୍କର, ଆଉ ଇନ ହେଉଛି ସୂର୍ଯ୍ୟ ପୂଜକମାନଙ୍କର, ଏଇଟା ପେରୁରେ ଚାଲିଛି। ତେଣୁ ଏଡ଼େ ବଡ଼ ସ୍ଥାନରେ ଭାରତୀୟ ସଭ୍ୟତାର ବହୁ ପ୍ରାଚୀନ କାଳରୁ ଚାଲିଛି ଓ ସେଠି ଦେବଦେବୀ ପୂଜା ଚାଲିଛି, ତା ଭିତରେ ଜଗନ୍ନାଥ ପୂଜା ମଧ୍ୟ ଚାଲିଛି। ତେଣୁ ଏହି ସମୟରେ ପୁଣି ବିଜ୍ଞାନ ମଧ୍ୟ କହୁଛି, ସକଳ ଘଟେ ନାରାୟଣ ଆମେ ଯେମିତି ଏଠି କହୁଥିଲୁ, ସେ କହୁଛି ଯେ ଜଡ଼ ପଦାର୍ଥରେ ମଧ୍ୟ ଚେତନା ଅଛି ବୋଲି ପ୍ରମାଣ ପାଇଲା, ଗଡ଼ ପାର୍ଟିକଲ। ଏ ସବୁ ପ୍ରମାଣ କରୁଛି ଯେ କ୍ଷେତ୍ର ପ୍ରସ୍ତୁତ ହେଇଛି, ସମୟ ପ୍ରସ୍ତୁତ ହେଇଛି। ତେଣୁ ଗୋଟାଏ ଏଇ ଯେଉଁ ଆମେ ଯେଉଁ ତିନିଟା ଧର୍ମ କରୁଛୁ, ହିନ୍ଦୁ ଧର୍ମ, ଯୀଶୁ ଖ୍ରୀଷ୍ଟ ଧର୍ମ, ମୁସଲମାନ ଇସଲାମ ଧର୍ମ, ଏ ଧର୍ମରେ ଉପରକୁ ନଗଲେ ତୁମେ ସମଗ୍ର ପୃଥିବୀରେ ତୁମେ ଆଧ୍ୟାତ୍ମିକବାଦ ପ୍ରଚାର କରିପାରୁଛ। ଏଇ ଧର୍ମର ଉପରକୁ ହେଉଛନ୍ତି, ସର୍ବଧର୍ମ ସମନ୍ୱୟର କେନ୍ଦ୍ର ହେଉଛନ୍ତି ଶ୍ରୀ ଜଗନ୍ନାଥ। ଏଣୁ ଏହି ସମୟରେ ହିଁ ଆନ୍ତର୍ଜାତିକ ଚେତନାରେ ପରିବ୍ୟାପ୍ତ ହୋଇ ଜଗନ୍ନାଥଙ୍କୁ ପ୍ରତୀକ ଭାବେ ବ୍ୟବହାର କରିପାରିଲେ ତୁମେ ସଫଳତା ଲାଭ କରିପାର। ଏଇ ଗୋଟାକ ମୋର ଆଜିର ଅଭିବ୍ୟକ୍ତି ଥିଲା। ଭାଗବତ ସାହୁ ଆଜି ପ୍ରାୟ 15-20 ବର୍ଷ ଧରି ଏଇ ଜଗନ୍ନାଥ ଚେତନା ଆମେରିକାରେ ପରିବ୍ୟାପ୍ତ କରିବା ପାଇଁ ସେ ଅନ୍ୟମାନଙ୍କ ସହିତ, ତାଙ୍କ ସହିତ ଆହୁରି ଅନେକ ଅଛନ୍ତି ବ୍ୟକ୍ତି ସବୁ ଅଛନ୍ତି, କିନ୍ତୁ ସେ ତାଙ୍କର ଆଲାବାମା ଯେଉଁଟା ରାଜ୍ୟ ଗୋଟାଏ, ତା'ର ହଣ୍ଟସଭିଲ୍ ବୋଲି ଗୋଟେ ସହର ଅଛି, ସେଠି ପୁରା ବ୍ୟାପ୍ଟିଷ୍ଟମାନଙ୍କର ସେଇଟା ହେଉଛି ସ୍ଥାନ। ସେ ବ୍ୟାପ୍ଟିଷ୍ଟ ଖ୍ରୀଷ୍ଟିଆନମାନଙ୍କ ଭିତରେ ଜଗନ୍ନାଥ ଚେତନାକୁ ପ୍ରତିଷ୍ଠା ବହୁ ଯୁଦ୍ଧ କରି ସେ ପ୍ରତିଷ୍ଠା କରି ବିରାଟ ମନ୍ଦିର ତିଆରି କରିଛନ୍ତି, ଜଗନ୍ନାଥ ମନ୍ଦିର, ଠିକ୍ ଓଡ଼ିଶାରୀ ମନ୍ଦିର ଭଳିଆ ଯେମିତି ମନ୍ଦିର ସେମିତି ମନ୍ଦିର, କାରଣ ସେଠି ଯେଉଁମାନେ ମନ୍ଦିର କରାହେଇଛି ଆମେରିକାରେ ସର୍ବତ୍ର ମୁଁ ବୁଲିଛି, ଦେଖିଛି ସେଇଟା ହେଉଛି ଦକ୍ଷିଣୀ ମନ୍ଦିର, ମାନେ ବୋଇତାଳ ମନ୍ଦିର, ରେଖ ଦେଉଳ ଏମିତି ଲିଙ୍ଗରାଜ ମନ୍ଦିର ଜଗନ୍ନାଥ ମନ୍ଦିର ଯେମିତି ହେଇଛି ସେମିତିଆ ମନ୍ଦିର ନାହିଁ, ଏଇ ଗୋଟିଏ ମାତ୍ର ମନ୍ଦିର ସେ ପ୍ରତିଷ୍ଠା କରିଛନ୍ତି। ଆଉ ସେଠି ଯେଉଁ ମୂର୍ତ୍ତି ପ୍ରତିଷ୍ଠା କରିଛନ୍ତି, ଏ ପୁରୀରୁ ତିଆରି ହେଇଯାଇଛି, ତା ଆକାର ମଧ୍ୟ ଠିକ୍ ଜଗନ୍ନାଥଙ୍କ ସାଇଜ୍ର, ତାକୁ ଟେକାଟେକି କରିବା ବଡ଼ ମୁସ୍କିଲ, ତେଣୁ ରଥଯାତ୍ରା ସେଠି କରିବା ମୁସ୍କିଲ, କିନ୍ତୁ ସେ ଯାହା ହେଉ ସେଠି ଗୋଟେ ଜବରଦସ୍ତି ସେ ତାଙ୍କ ନିଜ ପ୍ରୟୋଗ କରି ନିଜ ବିରାଟ ଜାଗା ସ୍ଥାନ ଦେଇଛନ୍ତି ମାଗଣା। ତେଣୁ ତାଙ୍କର ସବୁ ବହୁ ସହଯୋଗ ଅଛି, ଆଉ ସେ ଜଣେ ନିଜର ଗୋଟିଏ ମାନେ ତଦ୍ଗତ ପ୍ରାଣ ବ୍ୟକ୍ତି, ସେ ଆଉ ତାଙ୍କ ସ୍ତ୍ରୀ ସେ ହେଉଛନ୍ତି ତଦ୍ଗତ ପ୍ରାଣ, ତେଣୁ ସେମାନଙ୍କୁ ଧନ୍ୟବାଦ ଦେବା କଥା। ଇଣ୍ଟରନ୍ୟାସନାଲ ଜଗନ୍ନାଥ ସୋସାଇଟି ଆଜି ଏଠାରେ ଉନ୍ମୋଚନ ହେଲା ଭୁବନେଶ୍ୱରରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଗନ୍ନାଥ ଚେତନା, ଜଗନ୍ନାଥ ଦର୍ଶନ ଏବଂ ତାଙ୍କର ରୀତିନୀତି ବେଶକୁ ଓଡ଼ିଶା ବାହାରେ ବିଶେଷ କରି ବିଦେଶରେ ତା'ର କିପରି ପ୍ରଚାର ଏବଂ ପ୍ରସାର ହେବ ସେହି ବିଷୟରେ ଗୋଟେ ଉଦ୍ୟମ କରିବା। ଆଜି ବହୁ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ଏଠାରେ ଉପସ୍ଥିତ ରହିଛନ୍ତି, ତାତ୍ତ୍ୱିକ ଆଲୋଚନା ହୋଇଛି ଏବଂ ଏ ଆଲୋଚନାରେ ଗୋଟିଏ କଥା ସମସ୍ତେ ଦୃଷ୍ଟି ଆକର୍ଷଣ କରୁଛନ୍ତି ଯେ ଜଗନ୍ନାଥଙ୍କର ଯେତେ ରୀତିନୀତି ଏବଂ ବେଶଭୂଷା ଏବଂ ଅନ୍ୟାନ୍ୟ ପୂଜା ପଦ୍ଧତି ରହିଛି ତାହା ଶାସ୍ତ୍ରସମ୍ମତ ଏବଂ ତାହା ବିଜ୍ଞାନସମ୍ମତ, ଏଥିରେ ବହୁ ମତ ରହିଛି। ଜଗନ୍ନାଥଙ୍କର ଇତିହାସ ବିଷୟରେ, ତାଙ୍କର ସୃଷ୍ଟି ବିଷୟରେ, ଏ ମନ୍ଦିରକୁ ଜଗନ୍ନାଥ କେବେ ଆସିଲେ, ସେ ଗୋଟିଏ ମୂର୍ତ୍ତି ଥିଲେ କି ଚତୁର୍ଦ୍ଧା ମୂର୍ତ୍ତି କେବେଠୁ ହେଲେ, ଏ ବିଷୟରେ ବିଭିନ୍ନ ମତ ରହିଛି। ମୁଁ ଭାବୁଛି ଏଇ ଆଲୋଚନା ଯେଉଁ ଚକ୍ର, ଯେଉଁ କର୍ମଶାଳା ହେଉଛି, ସେ ବହୁତ କ୍ୱେଶ୍ଚିନ୍ ମାର୍କ, ଯେଉଁ ପ୍ରଶ୍ନବାଚୀ ରହିଛି ଜଗନ୍ନାଥଙ୍କ ବିଷୟରେ, ତା ଦେହରେ ଆଲୋଚନା ମାଧ୍ୟମରେ ସେମିତି କିଛି ଗୋଟିଏ ତଥ୍ୟ ସେମାନେ ନିଶ୍ଚିତ ଭାବରେ ପ୍ରକାଶ କରିପାରିବେ, ଯାହା ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ଛଡ଼ା ଅନ୍ୟାନ୍ୟ ଯେଉଁମାନେ ଜଗନ୍ନାଥଙ୍କ ବିଷୟରେ ଇଚ୍ଛୁକ, ଜାଣିବା ବିଷୟରେ ଇଚ୍ଛୁକ, ସେମାନେ ଲାଭବାନ ହେବେ। ବର୍ତ୍ତମାନ ଦେଖାଯାଉଛି, ଆପଣ ଜାଣନ୍ତି ଇସ୍କନ ମନ୍ଦିରରେ ବହୁତ ଭାରତ
ତ ବାହାରେ ତାକୁ ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ତାଙ୍କର ଯେଉଁ ମୌଳିକ ତତ୍ତ୍ୱ ଅଛି ଏଗୁଡ଼ିକ ଏମାନେ ପ୍ରଚାର ଏବଂ ପ୍ରସାର କରିବେ, ଏବଂ ଏ ଗୋଟିଏ ଭଲ ଉଦ୍ୟମ ମୁଁ ଭାବୁଛି। ସମୟାନୁକ୍ରମେ ଏହା ଲୋକପ୍ରିୟ ହେବ, ଜନପ୍ରିୟ ହେବ, ସାଧାରଣ ଲୋକ ବିଶେଷ କରି ଓଡ଼ିଶା ବାହାରର ଲୋକ ବିଦେଶରେ ଜଗନ୍ନାଥ ମହାତ୍ମା ବିଷୟରେ ତାଙ୍କର ଗୋଟେ ସମ୍ୟକ ଜ୍ଞାନ ହେବ। ଆମେରିକାରୁ ଡକ୍ଟର ଭାଗବତ ସାହୁ ସେଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା ସହିତ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ନିମିତ୍ତ ପ୍ରଥମ ଥର ପାଇଁ ଭୁବନେଶ୍ୱରଠାରେ ଏଇ ଯେଉଁ ଆନ୍ତର୍ଜାତିକ ସ୍ତରୀୟ ଯେଉଁ ଆଲୋଚନା ଚକ୍ର ଏବଂ ପୂଜା ପଦ୍ଧତି ସମ୍ପର୍କରେ ଯେଉଁ କର୍ମଶାଳା କରିଛନ୍ତି ତାହା ନିଶ୍ଚିତ ସ୍ୱାଗତଯୋଗ୍ୟ। ଏଥିରେ ବିଭିନ୍ନ ଜଗନ୍ନାଥ ମନ୍ଦିରର କର୍ମକର୍ତ୍ତା ଏବଂ ପୂଜକମାନେ ମଧ୍ୟ ଯୋଗ ଦେଇଛନ୍ତି। ପୁରୀ ମନ୍ଦିରର ଯେଉଁ ପ୍ରକାର ସେବା ପୂଜା ପରମ୍ପରା ଯେଉଁ ଚାଲିଛି, ଦୈନନ୍ଦିନ ନୀତିଠାରୁ ବେଶ ତାଙ୍କର ଯେଉଁ ପର୍ବପର୍ବାଣି ଯାନିଯାତ୍ରା, ସେ ସମ୍ପର୍କରେ ପୁରୀ ମୂଳ ପୀଠର ବରିଷ୍ଠ ସେବାୟତ ଦୁଇ ଜଣ ଆଜି ନୀତି ସମ୍ପର୍କରେ ଏବଂ ତାଙ୍କର ପୂଜାର୍ଚ୍ଚନା ବିଷୟରେ କହିଲେ, ଏବଂ ତା ସହିତ ଗବେଷକମାନେ ମଧ୍ୟ ସ୍କନ୍ଦ ପୁରାଣ ଏବଂ ବିଭିନ୍ନ ପୁରାଣରେ ଯେଉଁ ଜଗନ୍ନାଥଙ୍କର ଯେଉଁ ପୂଜା ପଦ୍ଧତି ଶାସ୍ତ୍ରୋକ୍ତ ବିଧିବିଧାନର ସହିତ ଯେଉଁ ଚାଲିଛି ସେ ସମ୍ପର୍କରେ ଅବଗତ କରାଇଲେ। ଏଭଳି ଏହାଫଳରେ ଜଗନ୍ନାଥ ମନ୍ଦିରମାନଙ୍କରେ ସବୁ ଜଗନ୍ନାଥ ମନ୍ଦିର ପୁରୀ ମନ୍ଦିର ବ୍ୟତୀତ ଅନ୍ୟ ସବୁ ମନ୍ଦିରମାନଙ୍କରେ ସେବା ପୂଜାରେ ଗୋଟିଏ ଶୃଙ୍ଖଳା ଆସିପାରିବ ଏବଂ ସମସ୍ତେ ଏହାଦ୍ୱାରା ସୁଯୋଗ ପାଇବେ ପରସ୍ପର ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ ଜାଣିବା ପାଇଁ ଏବଂ ତାଙ୍କର ଯେଉଁ ପୂଜା ପଦ୍ଧତି ସମ୍ପର୍କରେ ଏବଂ ଦିବ୍ୟ ଅନୁଭୂତି ସମ୍ପର୍କରେ ଜଗନ୍ନାଥଙ୍କ ଉପରେ ଯେଉଁ ଶାସ୍ତ୍ରୋକ୍ତ ବିଭିନ୍ନ ବର୍ଣ୍ଣନା କରାଯାଇଛି ସେ ସମ୍ପର୍କରେ ଜାଣିପାରିବେ। ଏହା ଏଇଭଳି ନିରନ୍ତର ଭାବରେ ବିଭିନ୍ନ ସମୟରେ ଆଲୋଚନା ଚକ୍ର କରିପାରିଲେ ସାରା ବିଶ୍ୱରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ହୋଇପାରିବ। ଏଇଟା ବଡ଼ ଆନନ୍ଦର କଥା ଯେ ଜଗନ୍ନାଥ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ହୋଇ ରହିନାହାନ୍ତି, ଭାବରେ ଯିଏ ଯେଉଁଠି ଚାହିଁଛି ଜଗନ୍ନାଥଙ୍କୁ ସେଇଠି ପୂଜା କରିପାରିବ, ଉପାସନା କରିପାରିବ। ତେଣୁ ଜଣେ ଓଡ଼ିଆ ହୋଇ ବିଦେଶରେ ଜଗନ୍ନାଥଙ୍କ ଚେତନାକୁ ପ୍ରଚାର କରିବା ଦ୍ୱାରା ଜଗନ୍ନାଥ ଯେ ସମଗ୍ର ବିଶ୍ୱର ଭଗବାନ ଏବଂ ପରମ ବ୍ରହ୍ମ ରୂପରେ ଯେଉଁ ପୁରୁଷୋତ୍ତମ ଚେତନାକୁ ପ୍ରଚାର କରୁଛନ୍ତି, ଏଥିରେ ବିଦେଶୀ ସ୍ୱଦେଶୀ କିଛି ନାହିଁ। କାରଣ ଚେତନା ଦୃଷ୍ଟିରୁ ଜଗନ୍ନାଥ ସମସ୍ତ ମାନବ ଜାତିକୁ ସେ ହିଁ ବିଦେଶକୁ ଯିବା ଫଳରେ ଜଗନ୍ନାଥଙ୍କ ଧର୍ମ ଜଗନ୍ନାଥଙ୍କ ସଂସ୍କୃତିର ଆହୁରି ପ୍ରସାର ଘଟିବ, ଏବଂ ଏହା ହିଁ ଏକ ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏ ଦୃଷ୍ଟିରୁ ତାଙ୍କୁ ଅଭିନନ୍ଦନ କରିବାକୁ ପଡ଼ିବ ଯେ ଜଗନ୍ନାଥ ଚେତନାକୁ ସେ ଆହୁରି ବ୍ୟାପକ କରିଛନ୍ତି, ଏବଂ ଏହି ଚେତନାର ସ୍ତର ଏବଂ ଏ ଅନୁଷ୍ଠାନ ଏବଂ ପ୍ରତିଷ୍ଠାନଟି ଆଉ ଅଧିକ ବିଶ୍ୱବ୍ୟାପକ ହେବ ବୋଲି ମୁଁ ଆଶା କରୁଛି। ଲର୍ଡ ଜଗନ୍ନାଥ ଇଜ୍ ଜଗତନାଥ ଇଜ୍ ଲର୍ଡ ଅଫ୍ ୟୁନିଭର୍ସ ଦି ୱାର୍ଡ ଜଗତ ଇଜ୍ ଜଷ୍ଟ କ୍ରିଏଟେଡ୍ ଫ୍ରମ୍ ଦି ୱାର୍ଡ ଗମ୍ ଗମ୍ ପ୍ଲସ୍ କ୍ୱିପ୍ ଗମ୍ ମିନ୍ସ ହ୍ୱିଚ୍ ଇଜ୍ ଚେଞ୍ଜିଂ ଇଟ୍ ୱାର୍ଲଡ ଇଜ୍ ଅଲୱେଜ୍ ଚେଞ୍ଜିଂ ସୋ ଦି ହ୍ୱେନ୍ ୱାର୍ଲଡ ଇଜ୍ ଅଲୱେଜ୍ ଚେଞ୍ଜିଂ ଆଣ୍ଡ ଦି ଚେଞ୍ଜଲେସ୍ ଇଜ୍ ପରମ ବ୍ରହ୍ମ ଜଗନ୍ନାଥ ଆଣ୍ଡ ଇଟ୍ ଦିସ୍ ଟେମ୍ପଲ୍ ହାଜ୍ ବିନ୍ ଏଷ୍ଟାବ୍ଲିଶଡ୍ ଇନ୍ 1135 ଆଣ୍ଡ ଅଲ୍ ଦି ରାଇଚୁଆଲ୍ସ ଆର୍ ପରଫର୍ମ ଆଜ୍ ପର୍ ଦି ଶାସ୍ତ୍ରଜ ଆଣ୍ଡ ଅଣ୍ଡର ଦି ଡିରେକ୍ସନ୍ ଅଫ୍ ଶ୍ରୀ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠ। ଶ୍ରୀ ଜଗନ୍ନାଥ ଇଜ୍ ଦ ଲର୍ଡ ଅଫ୍ ୟୁନିଭର୍ସ ଆଣ୍ଡ ଦି ରାଇଚୁଆଲ୍ସ ଆର୍ ଭେରି ମଚ୍ କମ୍ପ୍ଲିକେଟେଡ୍ ବଟ୍ ଇଭିନ୍ ଦେନ୍ ଇନ୍ ଦି ବୈଦିକ ୱେଜ୍ ଇନ୍ ବୈଦିକ ଶାସ୍ତ୍ରିକ ୱେଜ୍ ଦି ରାଇଚୁଆଲ୍ସ ଆର୍ ପରଫର୍ମ ଆଣ୍ଡ ସିନ୍ସ ଇଟ୍ ଇଜ୍ ଦି ଟ୍ରାଡ଼ିସନ୍ ଇଟ୍ ଇଜ୍ ଦଟ୍ ଗ୍ରେଟ୍ ଟ୍ରାଡ଼ିସନ୍ ୱି ହାଭ୍ ଇନହେରିଟେଡ୍ ଆଣ୍ଡ ଦିସ୍ ଟ୍ରାଡ଼ିସନ୍ ଇଜ୍ ଅନର୍ଡ ବାଇ ଦି ରାଇଚୁଆଲ୍ସ ପରଫର୍ମ ଲର୍ଡ ଜଗନ୍ନାଥ ଆଣ୍ଡ ଦୋଜ୍ ହୁ କ୍ୟାନଟ୍ ଗୋ ଇନସାଇଡ୍ ଦି ଟେମ୍ପଲ୍ ଜଗନ୍ନାଥ ଗିଭ୍ସ ଦେମ୍ ଅପରଚୁନିଟି ଟୁ ସି ହିମ୍ ଅନ୍ ସ୍ନାନ ମଣ୍ଡପ ଦି ବେଦିଂ ଡେ ଦି ଜ୍ୟେଷ୍ଠ ପୂର୍ଣ୍ଣମୀ ଡେ ସୋ ଆଣ୍ଡ ଅଲ୍ସୋ ହି କମ୍ସ ଆଉଟ୍ ହିମ୍ସେଲ୍ଫ ଅଲ୍ ଅଦର୍ ଟେମ୍ପଲ୍ସ ୟୁ ସି ଦ୍ୟାଟ୍ ଇଜ୍ ଏ ବିଗ୍ରହ ପ୍ରତିମା ହୁଇଚ୍ ଗୋଜ୍ ଆଉଟ୍ ନଟ୍ ଦି ଡିଟି ଇଟ୍ସେଲ୍ଫ ଫ୍ରମ୍ ଦି ସିଂହାସନ ହିଅର୍ ଦି ଡିଟି ହିମ୍ସେଲ୍ଫ ଗୋଜ୍ ଆଉଟ୍ ଆଣ୍ଡ ଡ୍ୟୁରିଂ ରଥଯାତ୍ରା ଟାଇମ୍ ଅଲ୍ ଇରେସ୍ପେକ୍ଟିଭ୍ ଅଫ୍ କାଷ୍ଟ କ୍ରିଟ୍ ଆଣ୍ଡ ରିଲିଜନ୍ ଏଭ୍ରିବଡି ହାଜ୍ ଏ ଅପରଚୁନିଟି ଟୁ ସି ହିମ୍ ସୋ ଦିସ୍ ଇଜ୍ ଦ ୟୁନିକ୍ ଅପରଚୁନିଟି ଆଣ୍ଡ ଦିସ୍ ଅପରଚୁନିଟି ଇଜ୍ ବିଙ୍ଗ ଅଫର୍ଡ ବାଇ ଦି ଲର୍ଡ ବାଇ ଦି ଡିଟି ଫର୍ ଦି ଡିଭୋଟିଜ୍ ଆଣ୍ଡ ଇଟ୍ ଇଜ୍ ଏ ୟୁନିକ୍ ସିଚୁଏସନ୍ ୱେୟାର୍ ଅଲ୍ ଅଫ୍ ଅସ୍ ରେସ୍ପେକ୍ଟିଭ୍ ଆୱାର୍ କାଷ୍ଟ କ୍ରିଡ୍ ଆଣ୍ଡ ରିଲିଜନ୍ ୱି ଏନ୍ଜୟ ଦିସ୍ ଫେଷ୍ଟିଭାଲ୍ ୱି ପେ ଲର୍ଡ ଦ୍ୟାଟ୍ ଲୋକା ସମସ୍ତା ସୁଖୀନ ଭବନ୍ତୁ ଲେଟ୍ ଅଲ୍ ଦି ୟୁନିଭର୍ସ ବି ହାପି ଆଣ୍ଡ ୱି ଶୁଡ଼୍ ରିମେମ୍ବର
that in all our work, Jagannath is purpose, Jagannath is worshipped as the sign of symbol of auspiciousness. Anukule Jagannathe, Anukulam Jagatrayam. If Jagannath is favorable, whole three worlds, Swarga, Matya, Patal will be Anukul favorable. On Pratikule Jagannathe, Pratikulam Jagatrayam. If Jagannath is against you, not in favor of you, Pratikula, everything will go against you. Nobody in the three worlds, Swarga, Matya, Patal will help you. So this is the unique situation where all religions, all creeds, all our beliefs are centered, focused on deity, and we pray to him that loka samasta sukhito. Jagannath Aditya Thakura, Sarva Prithivire Vidyamana, Puri Mula Pitha, Puri Pitha Anusare Aguru, Jetiki Nathila, Bartaman Sabuthare, Jagannath Mahaprabhunkara Mahatmya Prachara Prasara Hochi, Dhanya Bhagavata Mamku, Se Americare, Jagannath Mandira Kari, Amar Puri Pithara Ju, Minimum Juta Maintain Korea Katha, Seta Se Maintain Korchanti, Aji Seti, International Society of Lord Jagannath Meeting Attend Korea Mamanku Dakisle, Ame Dhanya, Puruastilu, Ameto Jagannath Sangare, Singhari Sevoki Savu, Singhasana Bacholi, Jagannath Sangare Seva Koruchu, then Apramanaka Jaha Prasuna Tila, even Jupaka Alosana Hala, Se Alosanare, Mula Pithara. जहाँ कार्यवाही तातो अन्यथा करीबा संभव नहीं है किंतु जेत्ती मिनिमम सर्वनिम्न करियो बो सेत्ती की आमे माने अन्य माने को संगले सब पूरे ही तो सवार मिस्टेटर माने को कहूँचु एवं विभिन्न जागे रे भारत वर्ष रे मध्य विभिन्न जागे को जाई करी ओडिशा भी तरे विशेष कर करी विभिन्न विभिन्न जागे को जाई करी आमे माने सही जगन्नाथ संग विषय रे कहूँचु एवं जगन्नाथ संग पूजा करूँचु मेरा एकमात्र लक्ष्य जे जगन्नाथ संग भक्त मानकर गोटे भावगत आदान प्रदान हो समस्ते भगवान जगन्नाथ संग गोटे घर बिल भावंतु एवं जगन्नाथ संग पाखरे भक्ति रहू एवं जगन्नाथ संग आशीर्वाद लाभ करंतु जगन्नाथ संस्कृति हेउची सनातन संस्कृति एवं याकु मध्य वैदिक संस्कृति सहित तुलना करा जाय पारे जगन्नाथ संस्कृति विश्व भ्रातृत्वर प्रतीक एवं सर्वधर्म समन्वयर ए हेउची प्रतीक यहार उत्पत्ति स्थल आमे भारतवर्षर जो चारिधाम रहिची ता भीतर जो प्रसिद्ध पूर्वामनाय धाम पुरुषोत्तम क्षेत्र कहिले अत्युक्ति हेब नाही ओडिशार परिचय हेउची जगन्नाथंकर संस्कृति तेणु आज से ही संस्कृति को विश्व दरबार रे प्रतिष्ठित करिवा पाई उद्यम आरंभ हेची सेथिपाई एक अंतर्जातीय जगन्नाथ समाजर प्रतिष्ठा करा जायची अमेरिका ठारे जहार भारत वर्षर शाखा आज ओडिशा रे उन्मोचन हबाकु जाउची एवं यही परिप्रेक्षी रे उद्देश्य हब जे जगन्नाथ संस्कृति जेऊ संस्कृति पारस्परिक भ्रातृभाव एवं सहनशीलतार संदेश एवं वार्ता नै आज चारियाडे प्रचार प्रचारित हेची ताकु आज विश्व दरबार रे उपस्थापित करिबा समस्तंकु सही धर्म सही मंत्र एवं सही परंपरा रे दीक्षित करिबा होउची एही आयोजनर मुख्य लक्ष्य एथिरे भारतर भारत बाहर अनेक व्यक्ति संप्रुक्त रहिछन्ति आशा करा जाउची एही अंतर्जातीय जगन्नाथ समाज प्रतिष्ठित हेबा परे जगन्नाथ संस्कृति आज जेभळी भाबरे ओडिशा एवं भारतरे सीमाबद्ध होई रहिछि यहा दरियापारी कुजाई एवं यहा अन्यान्य व्यक्ति मानंकर जाति धर्म वर्ण निर्विशेष रे समस्तंकर हृदय को समस्तंकर मन को स्पर्श करिव एवं समस्तंक मन रे एक विश्व भ्रातृत्वर चिंताधारा आनी परिबा।